ନମସ୍କାର, ଆଶା କରେ ଆପଣମାନେ ଭଲରେ ଥିବେ। ଆଜି ମୁଁ ବନାଉଛି ଗୋଟେ ସହଜ ରେସିପି, ଯେଉଁଟାକି କୋବି ଆଳୁ ମଟର। ଆଉ ଏଇଟା ମୁଁ ବନାଉଛି ପୋସ୍ତ ଆଉ ଚାରୁମଗଜ ମସଲା ଦେଇ। ବହୁତ ସିମ୍ପଲ୍ ଆଉ ବହୁତ ସ୍ୱାଦ। ପ୍ରଥମେ ଆମେ କଡ଼େଇରେ କିଛି ତେଲ ନେଇ ଆଳୁ ଗୁଡ଼ିକୁ ଭାଜି ନେବା। ଆଳୁ ଗୁଡ଼ିକୁ ଧୀରେ ଧୀରେ ଓଲଟ ପାଲଟ କରି ଭାଜିବା, ଯେପର୍ଯ୍ୟନ୍ତ ଗୋଲ୍ଡେନ୍ ହେଇଯାଇଛି କଲର୍ ବା ଲାଲ କଲର୍ ଆସିଯାଇଛି। ତାପରେ ଏଗୁଡ଼ିକୁ ଆମେ ଗୋଟେ ଅନ୍ୟ ପ୍ଲେଟ୍କୁ କାଢ଼ି ନେବା। ଆଳୁକୁ କାଢ଼ି ସାରିଲା ପରେ ଏବେ ସେଇ କଡ଼େଇରେ ବଳକା ଯାହା ତେଲ ଥିବ, ସେଇ ତେଲରେ ଆମେ ଆଉ କୋବିକୁ ବି ଭାଜିବା। କୋବିକୁ ଭାଜିଲା ବେଳେ ଟିକେ ହଳଦୀ ପକାଇବା, ଏଥିରେ ଟିକେ ଭଲ କଲର୍ ଆସିବ ବି। ସେହିପରି ଗୋଲ୍ଡେନ୍ ବା ଲାଲ କଲର୍ ଆସିଲା ପର୍ଯ୍ୟନ୍ତ ଧୀରେ ଧୀରେ ଓଲଟ ପାଲଟ କରି ଭାଜିବା। ଜମା ହାଇ ଫ୍ଲେମ୍ ଦେବେନି, ହାଇ ଫ୍ଲେମ୍ ଦେବେନି। କୋବି ଗୁଡ଼ିକୁ ବର୍ତ୍ତମାନ ଏବେ ଭଲ କଲର୍ ଆସି ଆସିଛି। ତାକୁ ଟିକେ ଆମେ ଗୋଟେ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବା, ଯାହାଥିରେ କି କୋବି ଗୁଡ଼ିକୁ ଭଲ ଭାବରେ ସିଝିଯିବ। କୋବି ଗୁଡ଼ିକୁ ବି କାଢ଼ି ନେବା। ଏବେ ସେଇ କଡ଼େଇରେ ଆଉ କିଛି ତେଲ ନେଇକି କାଟି ରଖିଥିବା ପିଆଜ ଅଳ୍ପ, ଯେଉଁଟାକୁ ଆମେ ଗୋଟେ ଗୋଟେ ପିଆଜ କାଟି ରଖିଥିଲୁ, ସେଇ ଗୋଟେ ପିଆଜକୁ ଆମେ ପକାଇବା। ଏବେ ମସଲା ଗୁଡ଼ିକୁ ଦେଖିନେବା। ମସଲା ଗୁଡ଼ିକ ପାଇଁ ମୁଁ କରିଛି ଗୋଟେ ଚାମଚ ଚାରୁମଗଜ, ଗୋଟେ ଚାମଚ ପୋସ୍ତ, 1 ଇଞ୍ଚ ପାଖାପାଖି ଅଦା ଆଉ 8ରୁ 10 ପାଖୁଡ଼ା ରସୁଣ। ଏଗୁଡ଼ିକୁ ସବୁ ଆମେ ମିଶି ପିଆଜ ସାଙ୍ଗରେ ମିଶାଇକି ଆମେ ଏଇଟାକୁ ଗୋଟେ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ବଢ଼ିଆ ଭାବରେ ପେଷ୍ଟ ହେଇଯାଇଛି। ଏଥି ସାଥିରେ ମୁଁ ରଖିଛି ଏଠି ମଟର ଗୋଟେ ହାଫ୍ କପ୍ ହେବ, ଦୁଇଟା ଟମାଟୋ କାଟି ରଖିଛି। ଏବେ ଏଇ ତେଲରେ ପିଆଜକୁ ଆମେ ଛାଡ଼ିଦେବା। ପିଆଜକୁ ଆମେ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ସେଟାକୁ ଭାଜିବା। ଏବେ ପିଆଜ ଭଲ ଭାବରେ ଭାଜି ଆସିଛି। ଏବେ ଆମେ ଏଥିରେ ଦେଇଦେବା ରଖିଥିବା ଗ୍ରୀନ୍ ମଟରକୁ। ଗ୍ରୀନ୍ ମଟରକୁ ପିଆଜ ସାଥିରେ ତେଲରେ ପକାଇ ଛାଣି ଭାଜିଲେ ଯେଉଁଟାକି ଏଇଟା ଭଲ ଭାବରେ ତାର ସିଝିଯିବ, ପ୍ଲସ୍ ତାର ଯେଉଁ ଗନ୍ଧ ଥିବ ବା କଞ୍ଚା ଗନ୍ଧଟା, ସେଇଟା ଚାଲିଯିବ। ଏବେ ଆମେ କାଟି ରଖିଥିବା ଟମାଟରକୁ ଛାଡ଼ିଦେବା। ଏଥିରେ ଟିକେ ଲୁଣ ପକାଇକି ଟମାଟରକୁ ଆମେ ସନ୍ତୁଳି ଦେବା, ଯେଉଁଟାକି ଭଲ ଭାବରେ ସିଝିଯିବ। ଏବେ ଆମେ ଏଥିରେ ଦେଇ ଚାରୁ ମଗଜ ପିଆଜ ପେଷ୍ଟ ଦେଇକି ଏଟାକୁ ଆମେ ଭଲକରି କଷିବା। ଯେପର୍ଯ୍ୟନ୍ତ ତେଲ ଏଥିରୁ ବାହାରିଥିବ, ସେ ପର୍ଯ୍ୟନ୍ତ ମସଲାଟାକୁ କଷିକି ଲୁଣ ପକାଇଦେବା, ଯାହାକି ମଟରକୁ ବି ମସଲାକୁ ଟିକେ ଲୁଣ ଆସିବ। ଲୁଣ, ହଳଦୀ, ଲଙ୍କା ଗୁଣ୍ଡ 2 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ ଆଉ 2 ଚାମଚ ଗରମ ମସଲା ଦେଇକି ଏଟାକୁ ଆମେ ଧିମି ଆଞ୍ଚରେ କଷିବା। ମସଲାଟା କଷି କଷି ଯେମିତି ତେଲ ଛାଡ଼ିବାକୁ ଆସିବ, ଏବେ ସେଥିରେ ଛାଡ଼ିଦେବା ଆମେ ଭାଜି ରଖିଥିବା କୋବି ଆଉ ଆଳୁକୁ। ଏବେ ମୁଁ ଦେଇଦେଲି ଗୋଟେ ଗ୍ଲାସ୍ ପାଣି। ପାଣି ଦେଇକି ଟିକେ ଗୋଳେଇକି ଏଟାକୁ ଆମେ ଦେଖିନେବା କେତେ କନସିଷ୍ଟେନ୍ସିଟା ରହିବ। 10ରୁ 15 ମିନିଟ୍ ଏଟାକୁ ଫୁଟିବାକୁ ଦେବା। ଏବେ ବର୍ତ୍ତମାନ ରେଡ଼ି ହେଇଯାଇଛି। ଲାଷ୍ଟକୁ ଓହ୍ଲାଇବା ପୂର୍ବରୁ 2 ପିଞ୍ଚ ମାତ୍ର ଚିନି ଆଉ ଗୁଜୁରାତି ଗୁଣ୍ଡ ଏଥିରେ ପକାଇକି ଆମେ ଢାଙ୍କଣା ଦେଇ ଘୋଡ଼େଇ ଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା।